କୁଆଡ଼େ ଯାଇଛି କିରେ? ଦର୍ଶନ ନାହିଁ ତାର। ଫୋନ୍ କଲୁ ଟିକେ ରାଜୁ ଦେଇକି ଦେଖି। ହ୍ୟାଲୋ କିରେ ରାଜୁ, କିରେ ଆଇବୁନି ଆଜି ଖୁସି କରିକି? ଆସିବୁ, ଆମେ ବସିଛୁ ଏଠି ଗଧିଆ ମଧିଆ ଆଉ ଆସିବେ କି? ଆସିଲା ବେଳକୁ ଗୋଟେ ମାଲ୍ ଟେକା ନାଇଁ ଖାଣା ପାଣି ଅଛି ଖାଲି ମାଲ୍ ଟେକା ନାଇଁ ଗ୍ଲାସ୍ ଦିଟା ନାଇଁ। ସାଙ୍ଗ କିରେ ସାଙ୍ଗ ଆସିଲୁ ମଦ ଟିକେ ଧରିକି ଆସିରେ ସାଙ୍ଗ ରେଟ୍ କଣ ତୋର? ଆରେ ଏମିତି କଣ ଧଇଁ ସହି ହେଇଯାଉ କଣ ବେ ଝାଳ ପାଇଲା ବେଳକୁ ସେଇ ଆମ୍ବୁରେ ମତେ ଟିକେ ଡର ଡର ସାଙ୍ଗ ଲାଗିଲା। ତାପରେ କଣ ଫାଲତୁ କଥା କହୁଛୁ ଶଳା ମଦ ନେଇ କଣ ତୋତେ ନିଶା ଲାଗିଲା କଣ ଦେଖଣା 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 ସାଙ୍ଗ ଯାହା କହ ମୁଁ ଆଇଲା ଗୋଟେ ମତେ ଭାରି ଡର ଲାଗିଲା। ନାଇଁ ତ ଭୁଲ ଏରା ଭାବୁ ନାଇଁ ସାଙ୍ଗ ମୋ ମନ ପାପ ଅଛି ସାଙ୍ଗ ମତେ ଯେମିତି ଲାଗିଲା ଶିବୁ ମନେ ପକା ଆଜି ଠିକ 3 ବର୍ଷ ତଳ କଥା। ଶିବୁ ଯୋଉଟା ଯୋଉ ଯାହାକୁ ଆମେ ମିଶିକି ସମସ୍ତେ ସେ ଫାଲତୁ କଥା ନୁହଁ ବା ସାଙ୍ଗ ବିଶ୍ୱାସ କର ମୋ କଥା। ସାଙ୍ଗ କଣ ହେଲା? ସାଙ୍ଗ କଣ ହେଲା? କୁଆଡେ ଯାଉ ସାଙ୍ଗ? ଏକ ଟିକେ ର ବସି ର ଡରିବୁ ଏକେ ନାଇଁ କିଛି ହବାର ନାହିଁ ର ରାଜୁ ଠିକ କହୁଥିଲା ରେ ଭାଗ ମତେ ବି ଶଳା ନାଇଁ ମୋ ନିଶା ହେଇଯାଇଛି ୟାକୁ ବି ନିଶା ହେଇଯାଇଛି ନା ସାଙ୍ଗ ମୁଣ୍ଡ ଛୁଁଛି ରେ ପଟେ ଛୁଇଁଛନ୍ତି ମତେ ଦେଖିଲା ଭଳିଆ ଲାଗିଲା ମତେ ମତେ ଡର ଲାଗୁଛି ମୁଁ ଘରକୁ ଯାଉଛି। ଆରେ ସାଙ୍ଗ ମୁଣ୍ଡ ଛୁଁଛି ସାଙ୍ଗ ମତେ ମାନେ ସାଇଡରୁ ବାହା ପଟୁ ଦେଖିଲା ଭଳିଆ ଲାଗିଲା ମତେ ଯେମିତି ହ୍ୟାଲୋ ହଁ ମା ଯାଉଛି ଏ ସାଙ୍ଗ ଆମ ଘରୁ ଫୋନ ଆଇଲାଣି ସାଙ୍ଗ ଯିବା ସାଙ୍ଗ ସାଙ୍ଗ ପ୍ଲିଜ ସାଙ୍ଗ ଯାଉଛି
Back, good morning. Kia? Kia tadi? ଶୁଣିଲୁ ସାଙ୍ଗ ରାଜୁର ପାଟି ଶୁଣିଲା ରାଜୁର ପାଟି ଶୁଣିଲା ଭଳିଆ ମତେ ଲାଗିଲା ହେଇଥିବ ରାଜୁ ଆବେ ସାଙ୍ଗ ତତେ କଣ ଲାଗିଲା ହଁ ମତେ ଲାଗିଲା ସେଇଭଳିଆ ଦୋଳ ଭଳା ସେଟା ପଡିଯିବ କୋଉଟା ମଦ ମତେ ପିଇଲି ଆବେ ନାହିଁ ରେ କିରା ଗୋଟେ ହେଲା ଭଳିଆ ମତେ ଲାଗିଲା କୁଆଡେ ଯାଇଛି ସେଇ ସେ ଘରକୁ ବା ତା ବାପା ମା ଫୋନ କରିଥିଲେ ଘରକୁ ଯିବା ପାଇଁ ହଁ ଠିକ ଅଛି ପିଲା ବେଳକୁ ତା ବାପା ଫୋନ କରିବେ ଚାଲ ସାଙ୍ଗ ଟିକେ ଦେଖିଦେବା ଆମ ଚାଲ ଆକାଶ ତାକୁ ହଜି